ସେମାନେ କହିଲେ ଯେତେବେଳେ ତାଙ୍କର ସନ୍ଦେହ ହେଉଛି ତାଙ୍କ ସିକ୍ୟୁରିଟି ଉପରେ ସେ କହିଛନ୍ତି, ତେଣୁ ତୁରନ୍ତ ବଦଳି ଦେବା ଦରକାର, କାଳ ବିଳମ୍ବ ନ କରିକିରି। ସୌମ୍ୟ ପଟ୍ଟନାୟକ ଜଣେ ଛୋଟ ଲୋକ ନୁହନ୍ତି, ବିରାଟ ଗୋଟେ ଏଡିଟର, ସମ୍ବାଦ ଭଳିଆ ପେପର, କନକ ଟିଭିର ମାଲିକ, ବ୍ଲଡ ଡୋନେସନ କ୍ୟାମ୍ପ, କେତେ ଯେ କାମ ସାହିତ୍ୟ ସବୁ କାମ ସେ କରୁଛନ୍ତି। ନା ମୁଁ ଆଶା କରୁଛି ମୋ ପ୍ରିୟ ସେ ଆଗ କଲିଜା ଦେଖେଇଦେବ ଯଦି ମୋତେ ଗୁଳିପୁଳି ହବ, ତାପରେ ମୋର ସେଥିରେ ଖାତିରି ନାହିଁ। ମୁଁ ଯୋଉଠୁ ଓହ୍ଲେଇବି ଜଗନ୍ନାଥଙ୍କ କୃପାରୁ, ସେଇ ଆହ୍ଲା ଯୀଶୁ ବୁଦ୍ଧଙ୍କ କୃପାରୁ, ଖୋର୍ଦ୍ଧା ଜଟଣୀ ଭୁବନେଶ୍ୱର ଭିତରେ ପବ୍ଲିକ 90% ମୋ ଫରେ ବାହାରିବେ।